ନମସ୍କାର ମୋ ଅଲଗା ମା ପେଟର ଭାଇ ଓ ତାଙ୍କ ଭଉଣୀମାନଙ୍କୁ। ମୁଁ ନଙ୍ଗା ଦାଦା। ହେସ, ଇଏ ତ ଗୋଟେ ଶଳା ସବୁବେଳେ। ହ୍ୟାଲୋ, ହ୍ୟାଲୋ, ଓ କିଏ ବେ? ହ୍ୟାଲୋ, ମୁଁ ବିଜୟ ଦାସ ଓରଫ ବିଡ଼ି ବାବୁ କହୁଛି। ମୁଁ କହୁ ବିଡ଼ି ବେ? ଆଁ, ଶଳା ହାକିମି ନା ବେଗନା? ଶଳା, ମୁଁ ତ ବିଡ଼ି ଟଣା କେବେଠାରୁ ଛାଡ଼ିଲିଣି। ତୁ ଶଳା ମୋ ସାଙ୍ଗରେ ଗଲେଇ ହଉଛୁ ଏଁ? ନା ଆଜ୍ଞା, ମୋ ନାଇଁ ବିଡ଼ି। ମତେ ଆପଣଙ୍କ ସାହାଯ୍ୟ ଦରକାର ଆଜ୍ଞା, ଟିକେ କରିଦିଅନ୍ତୁ ପ୍ଲିଜ୍। ଏ ହଉ ହଉ ହଉ, ତୁ ଛାଡ଼େ, ମନ ଦୁଃଖ କରନି। ତୁ ଶୁଣୁ, ତୋ ନାଁ କଣ କହିଥିଲୁ? ବିଜୟ ନା ବିଡ଼ି ନା କଣ ତୋ ନାଁ? ଆଜ୍ଞା, ଯାହା ଇଚ୍ଛା ଡାକନ୍ତୁ ଦାଦା। ହଉ ହଉ ହଉ, ବିଡ଼ି ବାବୁ, ହଉ, ଛାଡ଼। କଣ ହେଇଛି ମତେ କୁହ, ସମସ୍ୟା କଣ ତମର? କଣ ହେଇଛି? ଅର୍ଶ, ମଳକଣ୍ଟକ, ରକ୍ତସ୍ରାବ, ପରିସ୍ରାରେ ଧାତୁ ପଡ଼ିବା ନା କଣ ନା ମାନେ କଣ ପୁରୁଷତ୍ୱକୁ ନେଇ କିଛି ପ୍ରୋବ୍ଲେମ ହେଇଛି କଣ? ନା ଦାଦା, ସେମିତି କିଛି ନାହିଁ ଦାଦା। ଶଳା, ବା କହୁନୁ କଣ ହେଇଛି ତୋର? ଆରେ, ମୋ ପାଖରେ କଣ ସମୟ ଅଛି? ମୋ ଦୁନିଆ କାମ। ଆଉ ସେପଟରୁ ଆମ ପୁଅ ହଗିକି ବଇଛି, ମୁଁ ଗଲେ ତା ଗାଣ୍ଡି ଧୋଇବି। ଆଜ୍ଞା ଦାଦା, ମୋର ଟିକେ ଲାଳ ଅଂଶ ରହୁଛି। ଝିଅ ଦେଖିଲେଣି ମୋର ମୁଣ୍ଡର ବାଳରୁ ନେଇ ତଳ ପେଳ ଯାଏ ସବୁ ଉଠି ପଡୁଛି। ତୁ ଶଳା ହିଷ୍ଟ୍ରିଆଟା ଆଉ ବା ସେଇ କଥା କହୁନୁ। ଏଁ, ଶଳା ପୁରା ନାଳୁଆ ଆଉ। ଦୟାକରି ରାଗନ୍ତୁନି ଦାଦା, ମୋ ମୋ ସମସ୍ୟାରେ ଟିକେ ସମାଧାନ ଦିଅନ୍ତୁ। ହଉ ଶୁଣେ, ତୁ ଗୋଟେ କାମ କର। ତୋର ଯେତେ ଜାଗାରେ ଯାହା ଯାହା ଉଠୁଛି କି ମାନେ ଯାହା ଯାହା ବାହାରୁଛି, ସବୁ ଜାଗାରେ ସୁତୁଲି ମାରିଦେ। କଣ କହୁଛନ୍ତି ଦାଦା? ଏଇଟା କଣ ସମ୍ଭବ? ମୁଁ ବାକି କାମ ସବୁ କରିବି କେମିତି? ହଉ ହଉ ହଉ, ରହ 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 ରହ, ଶୁଣୁ, ତୁ ଆଉ ଗୋଟେ କାମ କର। ତୋର ଯାହା ଯାହା ଉଠୁଛି ତାକୁ କାଟିକି ସେ ଜାଗାକୁ ପୁରା ଶୁଖିଲା ପଦା କରିଦେ, ବୁଝିପାରିଲୁ ତ? ପୁରା ସଫା କରିଦେ, ପୁରା ଟୋଟାଲ ଉପରେ ମୁଳିପୁଚ କରିଦେ। ଦାଦା ପ୍ଲିଜ, କଣ ଏମିତି ସବୁ କହୁଛନ୍ତି ଯେ? ଏମିତି କହିଲେ କଣ ସୁବିଧା ହବ? ଶୁଣୁ, ଠିକ ଅଛି, କିନ୍ତୁ ଏଥର ଦେଖ ଭାଇ, ମୁଁ ଫାଇନାଲ ସଲ୍ୟୁସନଟା ତୋତେ ଦେବି ଏଥର। କିନ୍ତୁ ଯାହା କହିବି ତୋତେ କରିବାକୁ ପଡିବ। ଦେଖ, ଇନଷ୍ଟାଣ୍ଟଲି କରିବୁ ତ? ହଁ ଦାଦା, କୁହ। ଓ ଶୁଣୁ, ମତେ ଗୋଟେ ଫାଇନାଲ ଆନ୍ସର ମତେ ଦେ, ହେଲା? ମାନେ କେବେ ଯୋଉ ଦେଖିଛୁ ନା, ବେଲୁନ ଫେଲୁନ ଯୋଉ ଆଣିକି ଫୁଟେଇ ଦିଅନ୍ତି, ଫାଟିଯିବ, ତାପରେ ତାକୁ ନେଇକି ଯୋଉ ପାଟିରେ ଗୋଲିଆ ଗୋଲିଆ କରି ପୁଣି ଫୁଟାନ୍ତି, ତୁ କେବେ ଫୁଟେଇଛୁ? ହଁ, ବହୁତ ଥର କରିଛି। ଶୁଣୁ, ଗୋଟେ କାମ କର। ତୋ ହାତକୁ ନେ, ତାକୁ ନେଇକି ପ୍ୟାଣ୍ଟ ଭିତରେ ପୁରା। ପୁରେଇଲି ଦାଦା। ଆଚ୍ଛା, କଣ ପାଇଲୁ? ଦାଦା, କଦଳୀ। ଆଉ ଆଉ ଟିକେ, ଆଉ ଟିକେ ତଳକୁ ଯା, ଟିକେ ତଳକୁ ଯା। ଗଲି ଦାଦା। ଅଙ୍ଗୁର ପାଇଲୁ? ହଁ ଦାଦା। ଜୋର ସେ ଚିପି ଦେ। ପ୍ରୋବ୍ଲେମ ସଲ୍ଭ। ନା ଥିବ ଅଙ୍ଗୁରୁ, ନା ବାହାରିବ ରସ। ଦେଖନ୍ତୁ, ଯଦି ଆପଣଙ୍କର ମଧ୍ୟ କାହାର ଏମିତି ଟାଇପର ପ୍ରୋବ୍ଲେମ ଅଛି କି ସମସ୍ୟା ଅଛି, ତାହେଲେ ଆପଣ ମଧ୍ୟ ଏଇ ସଲ୍ୟୁସନଟାକୁ ନେଇପାରନ୍ତି। ଏ ସମସ୍ୟାର ସମାଧାନ ଏଇଆ ହିଁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ, ନହେଲେ ଆପଣଙ୍କ ଅଙ୍ଗୁର ମଧ୍ୟ ପାଟିକି ତା ଭିତରୁ ରସ ବାହାରିଯିବ। ତେଣୁକରି ମୋ ଚ୍ୟାନେଲଟିକୁ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନ୍ଟିକୁ ଦନ ଦନ କରି ବଜାଇ ଦିଅନ୍ତୁ। Till then, good night, take care, bye, love you.